Welcome to Odisha News 27. ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ମା ମଝିଘରିଆଣୀ ମନ୍ଦିର ନିକଟରେ ଥିବା ରାଜ୍ୟ ରାଜପଥର ରାୟଗଡ଼ା ସହରସ୍ଥିତ ଝଞ୍ଜାବତୀ ନଦୀ ଉପରେ ନିର୍ମାଣ ହେଉଥିବା ଲୁହା ପୋଲ ଶେଷରେ ରାସ୍ତା ସହିତ ଯୋଡ଼ା ଯାଇଛି। ବହୁ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ୱିଞ୍ଚି ମେସିନ୍ ସାହାଯ୍ୟରେ ହାଇଦ୍ରାବାଦର ଏକ କମ୍ପାନୀ ଉକ୍ତ ପୋଲକୁ ଯୋଡ଼ି ଦେଇଛି। 2017 ମସିହାରେ ନିର୍ମାଣ ହୋଇଥିବା ପୋଲ 2018 ମସିହା ଏପ୍ରିଲ 4 ତାରିଖରେ ଶେଷ ହେବା କଥା ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଓ ଡିଜାଇନର ପରିବର୍ତ୍ତନ ଯୋଗୁଁ ପୋଲ ନିର୍ମାଣରେ ବିଳମ୍ବ ଘଟିଥିଲା। ମୋଟ 10 କୋଟି 34 ଲକ୍ଷ 42 ହଜାର 318 ଟଙ୍କାରେ ଟେଣ୍ଡର ହୋଇଥିବା ଉକ୍ତ ପୋଲ ନିର୍ମାଣ ସହଜ ହୋଇଥିଲେ ମଧ୍ୟ 61 ମିଟର ବୁଷ୍ଟ ଗାର୍ଡକୁ ସଂଯୋଗ ପାଇଁ ସମ୍ପୃକ୍ତ ବିଭାଗ ପକ୍ଷରୁ ଅନେକ କସରତ କରିବାକୁ ପଡ଼ିଛି। ଶେଷରେ ଗ୍ରାମ୍ୟ ନିର୍ମାଣ ବିଭାଗ ହାଇଦ୍ରାବାଦ ସ୍ଥିତ ଏକ କମ୍ପାନୀ ସହାୟତାରେ ପୋଲକୁ ଯୋଡ଼ିବାରେ ସକ୍ଷମ ହୋଇଛି। ରାଜ୍ୟ ରାଜପଥରେ ମଝି ଘରିଆଣୀ ମନ୍ଦିର ନିକଟରେ ଥିବା ବହୁ ବର୍ଷର ପୋଲକୁ ଜିଲ୍ଲା ପ୍ରଶାସନ ବିପଦ ସଂକୁଳ ବୋଲି ଚିହ୍ନଟ କରିଥିଲେ ମଧ୍ୟ ଅଧିକାଂଶ ସମୟରେ 30 ଟନ୍ରୁ ଅଧିକ ମାଲ ବୋଝେଇ ଟ୍ରକ୍ ସେହି ପୋଲ ଉପରେ ଯିବା ଆସିବା କରୁଛି। ଦ୍ୱିତୀୟ ପୋଲ ନିର୍ମାଣ ହେଲେ ଅନ୍ତଃରାଜ୍ୟକୁ ଗମନାଗମନ ବାଟ ସହଜ ହେବ ବୋଲି ବିଭାଗୀୟ ଯନ୍ତ୍ରୀ ଆମ୍ବିକେୟ ମିଶ୍ର କହିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।